ଏଇଟା ହେଉଛି ହିମଗିର ଝାଡ଼େଶ୍ୱର ମନ୍ଦିର ରୋଡ୍। ଏଇଟା ଦେଖୁଥିବେ ପୁରା ଏକଦମ ଆଟେ ଆଟ କାଦୁ। ଜୁହାର, ମୋ ନାଁ ପରମ। ତ ଆମେ ଗୋଟେ ଆଇଛୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ନିକେ, ହିମଗିର ଗାଁ, ଯେନ୍ଟାକି ଗୋଟେ ଶିବ ମନ୍ଦିର ଅଛେ, ଝାଡ଼େଶ୍ୱର ଶିବ ମନ୍ଦିର। ତ ଆମେ ଏଖେନ୍ ଭିତରକେ ଯିମୁ ଆଉ ଆସୁନ୍ ଦେଖମା ସେ ଶିବ ମନ୍ଦିରକେ। ଏଇଟା ହିମଗିର ଝାଡ଼େଶ୍ୱର ମନ୍ଦିର, ଶିବ ମନ୍ଦିର। ତ ଏଇଟା ଦେଖୁଥିବେ ବହୁତ ପ୍ରାଚୀନର ପଥର ଶିଳାଲିପି ଗୁଡ଼ା ଅଛେ। ଫିର୍ ବି ଆପଣମାନଙ୍କେ ଦେଖାବା ଲାଗି ଚାହୁଁଛେ, ଏଇଟା ଦେଖୁନ୍ କେତେ ବରଷ ରହେ, କେତେ ବର୍ଷ ଏଇଟା ଅଛେ, ଯେନ୍ଟାକି ଆଗୁ କାଲର ଶିଳାଲିପି। ଏଇଟା ଦେଖୁନ୍, ଏଇଟା ଗୋଟେ ଘୋଡ଼ା ଟିକେ କାଣା ବନା ହେଇଛେ ଗୋଟେ। ଏଇଟା ଗୋଟେ ଭଗବାନ, ଏଇଟା ଗୋଟେ, ଏଇଟା ଦେଖୁନ୍ ଚନ୍ଦ୍ରର ଗୋଟେ କାଁ ଥିଲେ ଯେ କି କଶ୍ୟପଋଷି ବିଷ୍ଣୁପଛନ୍ଦଃ ନବଗ୍ରହ ଦେବତା ସାଧି ଦେବତା ପ୍ରତ୍ୟାଦି ଦେବତା ନବଗ୍ରହୋମ କର୍ମଣି ବିନିଯୋଗଃ ଆୟ ସୂର୍ଯ୍ୟ ମହାଗ୍ରହାୟ ସୂର୍ଯ୍ୟ ମହାଗ୍ରହାୟ ମୃତ୍ୟୁଞ୍ଜୟ ରୁଦ୍ରାୟ ସ୍ୱାହା। ଓମ୍ ମୃତ୍ୟୁଞ୍ଜୟ ରୁଦ୍ରାୟ ସ୍ୱାହା।